ମର୍ଣ୍ଣିଂ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯାଇକି ଭାକୁର ମାଛ ନେଇ ଆସିଛୁ। ଆଉ ମାଛ ଭଜା କରୁଛୁ, ଆଉ ଏଇଟା ହେଲା ଛତୁ ଭଜା ହେବ। ପଖାଳରେ ମାଛ ଭଜା, ଆଉ ଛତୁ ଭଜା ଭଜା ହେବ। ଆଉ ଏଇଟା ହେଲା ଖରାବେଳେ ମଟନ ତିଆରି ହେବ, ମଟନ ଭାଜିକି ରଖିଦେଇ ଆମେ ମାଛ ଭାଜିବା। ଆଉ ଏଇଟା ହେଉଛି ରୋହି ମାଛର ଗୋଟେ ପେଷ୍ଟ ହେଇ ଆସିଛି। ଗରମ ଗରମ ମାଛ ଖାଇବା, ଆଉ ସୋରିଷ ପସନ୍ଦ ଏମିତି ମାଛ ଛଣାକୁ ଗରମ ଖାଇଦେବା ଟିକେ ବଢ଼ିଆ ଦେଖି ମାଛ ଅଛି। ବାକି ମାଛ ଭଜା ହେବା ଭିତରେ ମାଛ ଭଜା ରେଡ଼ି ହେଇଗଲା। ଛତୁ ଭଜା ବି, ଛତୁ ଭଜାଟା ପୁରା ଅଣ୍ଡା ଭୋଜି ହେବ ଦେଖାଯାଉଛି। ରସୁଣ ଆଉ ଲଙ୍କା ସାଙ୍ଗମାନେ।